ସମୀକରଣର ପରିଚୟ ଆଜି ଆମେ ଶିଖିବା ସମୀକରଣ ଅର୍ଥାତ୍ ଇକ୍ୱେସନ୍ର ଅର୍ଥ କ'ଣ ଆଉ ସମୀକରଣ କିପରି ତିଆରି କରାଯାଏ ପୂର୍ବ ଶ୍ରେଣୀରେ ଆମେ ବିଜଗାଣିତିକ ପରିପ୍ରକାଶ ଅର୍ଥାତ୍ ଆଲ୍ଜେବ୍ରିକ୍ ଏକ୍ସପ୍ରେସନ୍ସ ବିଷୟରେ ପଢ଼ିଛେ ବର୍ତ୍ତମାନ ଆସ ଏହାକୁ ଏକ ଉଦାହରଣ ସାହାଯ୍ୟରେ ବୁଝିବା ଶ୍ୟାମ୍ ଏବଂ ରୀତା ଭାଇ ଭଉଣୀ ଅଟନ୍ତି শ্যাম পাখে যদি রীতা পাখে তিনি তিনগুণর পাঁচটি পেনসিল অধিক অ্যাম পাখে কতটি পেনসিল থীতা পাখে মোট পেন সংখ্যা পি তে শ্যাম পাখে মোট পেনসিল সংখ্যা হবুক্ত পাঁচ সি যুক্ত পাঁচ এই পিপ্রকাশে পি এক চল রাশি অটে कौन परिप्रकाश व्यवहित इंग्राजी अक्षरकूम चलराशि अर्थात वेरिएबल्स कहू मान स्थिर हो न था अर्थ मान बदली थाए, थाए। आस बर्तमान श्याम पाखे मोट पेंसिल संख्या के श्याम पाखे मोट पेंसिल संख्या जाणीपुर जाणी कारण श्याम पेनसिलर संख्या रीता पाखे पेंसिल रो संख्या उपरे निर्भर करी थाए पी रो विभिन्न मान पाई परिप्रकाश रो अलग अलग मान हेबो जे परिकि जदि पी समान एक होई थाए तेबे तीन पी जुक्त पांच रो मान आठ हेबो आउ जदि पी समान दुई होई थाए तेबे तीन पी जुक्त पांच रो मान एगार हेबो एही परी जदि आमे कहिबा जे श्याम पाखरे थिबा मोट पेंसिल रो संख्या सतर अटे ତେବେ ଏହାକୁ ଆମେ କିଛି ଏପରି ଭାବେ ଦର୍ଶାଇ ପାରିବା ତିନି ପି ଯୁକ୍ତ ପାଞ୍ଚ ସମାନ ସତର ଏହା ଏକ ସମୀକରଣ ଯାହାର ବାମ ପଟରେ ଶ୍ୟାମ ପାଖରେ ଥିବା ମୋଟ୍ ପେନ୍ସିଲ୍ ସଂଖ୍ୟାକୁ ଦର୍ଶାଉଥିବା ପରିପ୍ରକାଶ ତିନି ପି ଯୁକ୍ତ ପାଞ୍ଚ ଥିବାବେଳେ ଡାହାଣ ପଟରେ ସତର ତା ପାଖରେ ଥିବା ମୋଟ୍ ପେନସିଲ୍ ସଂଖ୍ୟାକୁ ଦର୍ଶାଇଥାଏ ଆଉ ଏଠାରେ ସମାନର ଚିହ୍ନ ଏହା ଦର୍ଶାଏ ଯେ ଦୁଇଟି ପକ୍ଷର ମାନ ସମାନ ଅଟେ यह समीकरण यह पाइलु जे श्याम पेंसिल रीता रो पेंसिल संख्या उपरे निर्भर करे श्याम कै क्याखे सबुबे रीता पाखे पेनसिलुण रू पांचटी पेंसिल अधिक रेबे जीकरण सबुबले चलराशि दि शर्त अर्थात कंडीशन को दर्शाई पी पिस्थान में चार पकवा द्वारा आमको मिलिबो

ଯେ ଛଅ ଏମ୍ ଏବଂ ଏକର ଯୋଗ ତେର ସହିତ ସମାନ ଅଟେ ସମୀକରଣରେ ସମାନ ଚିହ୍ନ ଅର୍ଥାତ୍ ସାଇନ୍ ଅଫ୍ ଇକ୍ୱାଲିଟି ଏହା ଦର୍ଶାଏ ଯେ ଏହି ଚିହ୍ନର ବାମପଟର ମାନ ଡାହାଣ ପଟର ମାନ ସହିତ ସମାନ ଏଥିରେ ବାମପଟକୁ ଏଲ୍ଏଚ୍ଏସ୍ ଏବଂ ଡାହାଣ ପଟକୁ ଆର୍ଏଚ୍ଏସ୍ ଦ୍ୱାରା ଦର୍ଶାଯାଏ ଏଠାରେ ଏହା ବି ଧ୍ୟାନ ଦେବା ଉଚିତ ଯେ କୌଣସି ସମୀକରଣରେ ଚଳରାଶିର ସେହି ମାନେ ଯାହା ସମୀକରଣକୁ ସମ୍ପୂର୍ଣ୍ଣ କରିଥାଏ ତାହାକୁ ସମୀକରଣର ସମାଧାନ କୁହାଯାଏ ଏହି ପ୍ରକାରେ ତିନି ପି ଯୁକ୍ତ ପାଞ୍ଚ ସମାନ ଆଠ ଏହି ସମୀକରଣ ଆମକୁ ବୁଝାଏ ଯେ ତିନି ପି ଏବଂ ପାଞ୍ଚର ଯୋଗ ଆଠ ସହିତ ସମାନ ଅଟେ ଏହି ସମୀକରଣରେ ବାମ ପଟ ତିନି ପି ଯୁକ୍ତ ପାଞ୍ଚ ଏବଂ ଡାହାଣ ପଟ ଆଠ ଅଟେ ପିର ସେହି ମାନ ଯାହା ଏହି ସମୀକରଣକୁ ସମ୍ପୂର୍ଣ୍ଣ କରିବ তাহমীকরণর সমাধান কাহ আসন্তু বর্তমানে এক নিকিতি সাহায্যে বুঝিবা। এক সমীকরণ কৌশি এক ভলি হই হয়ে যদি তুমি মানে কো দেখিছ তেবে জানিথিব যে দুই পটে সমান ভার রহিবা দ্বারা তাহা হই হয়ে রায় যদি আমি ডাণ পটে কিছু ভার বড়াই তে বামপট উপরক উঠি যায় এবং নিকিতি সন্তুলিত রহে না ସମୀକରଣରେ ମଧ୍ୟ ଏହି ନିୟମ ଲାଗୁ ହୋଇଥାଏ ଏକ ସନ୍ତୁଳିତ ସମୀକରଣରେ ବାମପଟ ସର୍ବଦା ଡାହାଣ ପଟ ସହିତ ସମାନ ହୋଇଥାଏ ଆଜି ଆମେ ଶିଖିଲେ ସମୀକରଣ କ'ଣ ହୋଇଥାଏ ଏବଂ ସମୀକରଣ କିପରି ତିଆରି କରାଯାଏ ଆଶା କରୁଛୁ ଯେ ତୁମେମାନେ ସମୀକରଣକୁ ଭଲଭାବେ ବୁଝିଯାଇଥିବ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାକୁ ଉଦାହରଣ ସାହାଯ୍ୟରେ ଆହୁରି ଭଲ ଭାବେ ଜାଣିବା ଧନ୍ୟବାଦ